स्वीकार करुचे मु गोटे बेस्य टंका पई मो अरमान बाबू को मोर को आकृष्ट करथली प्रकृत रे अरमान बाबू निर्दोष इंस्पेक्टर बाबू मते थाना को नै चलंतु मु मो अपराध स्वीकार करुचे तमे रो भाई तमे रो मु एटा को घोसाड़ी घोसाड़ी थाना को नै अरे ती ए केस थाना को मा दरकार नै थाना तमे मो दस मिनट इतने मैडम तमे किए तमे मो परिचय आप बुझे कि मैडम बर्तमान आप जन को नुह दुई जन को नहीं हाजत भितर भर्ती कर दिंत नंबर वन अली नंबर टू अरमान बाबू कहीं ये दुई जन जाक हूँ दोषे भूल ठिकन भूल मनीष पाखे पहुंची जा अजथे भद्रलोक कर पद्म अरमान विरुद्ध कहले मु गला धक्का मिले बाहर कर देबी अरे कहीं तुम त्याग तुम त्याग मूल्य कौन परिवार दे पार कौन तुम सब विष पी अमृत बांटी चलीच कौन जाने शुणी निज जीवन टाक नष्ट कर मोर मो इच्छा मो बचे आप कौन असुविधा इंस्पेक्टर बाबू मत थाना को नहीं चलते अली प्रीति रहस्य कौन प्रकृत रे तू अली ना प्रीति ए नहीं मामा तते मु कोन पच तमे अरमान के मि जानलो अरमान सहित तमारो संपर्क कौन सुना मो प्रश्न उत्तर न मिलबा पर्यंत तमे माने कहे कर जाई परिबो ने मु कोन पचर छुरा मो प्रश्न रो उत्तर दियो अरमान अड़ी आपण मान दीटा ना हो पाए कि अक्षर गोटाए ठिकना भी गोटाए गोटाए गछर दीटा फूल अरमान अड़ी दुहे पिलाट दिन सांग ही बढ़ी सांग ही खेली अड़ी पिलाट दिन अरमान को भल पाला बहुत करने को चाहूला किंतु अरमान जो आपण झी को बहुत करी ता सहित संसार कले अली से निजे निजे शंखा सिंदूर पिंधि घर छाड़ी चली आसला यार समस्त गोटे कलंकित कहानी किंतु यह ही सत्य से बाबू जहा कहले सत सत कहले मो पालित बापा जिते बड़े मो सहित सब संपर्क तुटाई दे मत भूल बुझी अपवाद नहीं घर बाहर करदे से मो पाखे कौन थी आपण मैंने मत पचारि था आपण कथार उत्तर दे था सब पर भी मु तो गोटे आश्रित मनीष जो आश्रा पाइबा सरीगला से मोपाई सब संपर्क भी शेष हो गला सब किछि शेष सब हाथ चढ़ुचु ते जिते शीघ्र पारच घर छाड़ी तू चली चली बाबू एमती गोटे कथा कही कहीं महारती को तले पक बाबू मुझे दीदी जदि घर को आसी क्या दुख कष्ट आघात ताहे निज महारती ने मत आप क्षमा करदे इतिश्री मैडम
ଅଳି ଅଳି ତମ ସ୍ୱାମୀଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲା ବୋଲି ତମକୁ ଏତେ ବାଧୁଛେ, ତାହେଲେ ଚିନ୍ତା କରି ଦେଖ, ସିଏ ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲା, ଯାହାକୁ ମନ ଭିତରେ ରଖି ପୂଜା କରୁଥିଲା, ତମେ ଯେତେବେଳେ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲ, ତାକୁ କେତେ ବାଧିଥବ, କେତେ ଆଘାତ ପାଇଥବ ସେ। ତଥାପି ସେ ତପସ୍ୟା କରୁଛି ଅର୍ମାନଙ୍କ ପାଇଁ। ଅଳି ଇଚ୍ଛା କରିଥିଲେ ତା ପ୍ରାପ୍ୟକୁ ଜୋର ଜବରଦସ୍ତ ଛଡ଼େଇ ଆଣିପାରିଥାନ୍ତା। ଅଳି ଭଳି ରୂପର ଗୁଣର ଝିଅକୁ ବାହା ହେବା ପାଇଁ ବରପତ୍ର ଅଭାବ ନାହିଁ, କିନ୍ତୁ ନା ସତୀ ନାରୀ ସେ, ତା ସତୀ ତୋର ପରୀକ୍ଷା ନିଅନ୍ତୁନି, ତା ନହେଲେ ବସୁଧାତି ଫାଳ ହେଇଯିବ। ଅର୍ମାନ ମୋତେ ଭଲ ପାଆନ୍ତି, ମୁଁ ଅର୍ମାନଙ୍କୁ ଭଲ ପାଏ। ଏ ବାମନ ହେଇ ଚନ୍ଦ୍ର ଧରିବାକୁ ସ୍ୱପ୍ନ ଦେଖିଥିଲା, ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସେଥିପାଇଁ ମୋର ଦୁଃଖ ନାହିଁ ଦିଦି। ଜହ୍ନକୁ ଧରିବାର ଆଶା ମୁଁ ରଖିନଥିଲି, ମୁଁ ତ ଖାଲି ତାଙ୍କରି ପାଖରେ ରହି ତାଙ୍କୁ ଟିକେ ଆଖି ପୁରେଇ ଦେଖିଥାନ୍ତି, ବାସ ଏତିକି ସ୍ୱପ୍ନ, ଆଉ ଅଧିକ କିଛି। କାହିଁକି ରେ ମା, କାହିଁକି ତୋ ଜୀବନଟାକୁ ନଷ୍ଟ କରିଦେବା ପାଇଁ ତୁ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇ? ସେ କାହିଁକି ଉତ୍ତର ମୋତେ ଜଣା ନାହିଁ ମା, ହେଲେ ବଞ୍ଚିଥିଲା ବେଳେ ଯେଉଁ ଅଧିକାର ସେ ମୋତେ ଦେଇନାହାନ୍ତି, ଅତଥ ମଲା ବେଳେ ହଳଦୀ ପାଣିରେ ଗାଧେଇ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କରି କାନ୍ଧରେ ମଶାଣୀଙ୍କ ଜୀବନ ଲୋଭଟିକୁ ରଖିଥିଲି। ତୁ କେମିତି ଜାଣିପାରିଲୁ ଇତି ତତେ ସେ ଅଧିକାର ଦେବ ବୋଲି? ଆରେ ତୁ କେମିତି ଭାବିପାରିଲୁ ଇତି ତତେ ସେ ଅଧିକାର ଦେବ ବୋଲି? ଆରେ ଇତି ହଉଛି ଅର୍ମାନ୍ର ସ୍ତ୍ରୀ, ସେ ଅଧିକାର କେବଳ ଇତିର। ମନ ମର୍ମାନଙ୍କର ହୃଦୟ ବି ପ୍ରଥର ନୁହଁ, ସେ ବି ମଣିଷ, ମୁଁ ତାଙ୍କ ପାଖରେ ଭିକ୍ଷା ଋଣଟି ହେଇ ଏଇ ଅଳି କରିଥାନ୍ତି। ମଣିଷ ଫାଶୀ ପାଇବା ପୂର୍ବରୁ ତାର ଶେଷ ଇଚ୍ଛା ପୂରଣ କରାଯାଏ, ସେ ନିଶ୍ଚୟ ମୋତେ ଦୟା କରିଥାନ୍ତେ, ମଣି ପୂରଣ କରିଥାନ୍ତେ ନା ଅର୍ମାନ? ସେ କ'ଣ କହିବେ, ସେ କ'ଣ କହିବେ? ଅର୍ମାନ ମୋତେ ଲାଗୁଛି ଗୋଟେ ଯୋଜନା କରିକି ଏ ଘରକୁ ଆସିଛି, ଏ ଘରେ ରହି କେଉଁଦିନ ମୋତେ ବିଷ ଦେଇ ମାରି ଦେଇଥାନ୍ତା, ଆଉ ତାପରେ ତମକୁ ବାହା ହେଇ ଏ ଘରେ ରାଜତ୍ୱ କରିଥାନ୍ତି। ତମର ଏଇ ଅଳି ଅନ୍ୟର ଜୀବନ ବଞ୍ଚିବା ପାଇଁ ନିଜକୁ ଏତେ ମାରିଦେଇପାରେ, ହେଲେ ଆଉ କାହା ଜୀବନ କେବେ ନେଇପାରିବନି, ଏକଥା ମୁଁ ଜୋର ଦେଇ କହିବି। ଏବେ ବି ତମର ତା ପ୍ରତି ପ୍ରେମ ଅଛି? କ'ଣଟା ବୁଝିଛ ତମେ ପ୍ରେମ? ସବୁବେଳେ ପ୍ରେମ ପ୍ରେମ ପ୍ରେମ, କ'ଣ ବୁଝିଛ ତମେ ପ୍ରେମର ଅର୍ଥ? ଦୁଇଟା ଶରୀରର ମିଳନ କେବଳ ପ୍ରେମ ନୁହଁ, ଦୁଇଟା ଆତ୍ମାର ମିଳନ ବି ପ୍ରେମ। ରାଧାରାଣୀ ବି ପ୍ରେମ କରୁଥିଲେ କୃଷ୍ଣଙ୍କୁ, ହେଲେ ସେ ପ୍ରେମରେ ପାଇବାର କିଛି ଲୋଭ ନଥିଲା କି ଦେହର ଆକର୍ଷଣ ନଥିଲା, ଥିଲା ଖାଲି ମନର ଆକର୍ଷଣ। କୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ, କାରଣ ରାଧା କୃଷ୍ଣ ଦୁଇ ଜଣ ଅଭିନ୍ନ, ଶରୀର ସିନା ଦୁଇଟା, ହେଲେ ସେମାନଙ୍କର ଆତ୍ମା ଥିଲା ଗୋଟାଏ। ତୁ ରାଧା ନୁହେଁ କି ଅର୍ମାନ କୃଷ୍ଣ ନୁହନ୍ତି, ତୁ ହଉଛୁ ଗୋଟେ ମତଲବୀ ସ୍ୱାର୍ଥପର ଝିଅ, ଭଲରେ ଭଲରେ ଯିବୁ ନା ତତେ ଯୋଉ ଜବରଦସ୍ତ ଚାଲିଛି ବାବୁ। ଏ ଘର ବାବୁ ବବଣୀ ମାନେ ମୋତେ ଚୋରରେ ଚାକରାଣୀ କରି ରଖିବାକୁ ଚାହୁଁନାହାନ୍ତି, ମୁଁ ଚାଲିଯିବି, ଆପଣମାନଙ୍କୁ ଜୋର ଜବରଦସ୍ତ କରିବାକୁ ପଡ଼ିବନି, ଚାଲିଯିବି। ସେ ଗପ ତୁ ଆମକୁ ଶୁଣା ନା, ତୋ ଗପ ଶୁଣିବା ପାଇଁ ଆମ ପାଖେ ସମୟ ନାହିଁ, ବାହାରକୁ ଆରେ ବାହାରକୁ ଯେ। ମୋ ଜୀବନଟା ତ ଗୋଟେ ଗପ ପାଲଟି ଯାଇଛି, ଆପଣଙ୍କୁ ମା ଆସନରେ ବସେବା ଥିଲା ମୋ ଜୀବନର ଗପ, ଇତି ମ୍ୟାଡ଼ାମଙ୍କୁ ସ୍ନେହ ଅତର ଦବା ଥିଲା ମୋ ଜୀବନର ଗପ, ଆଉ ଏ ପୋଲିସ ବାବୁଙ୍କୁ ଭାଇ ବୋଲି ଧରି ନବା ଥିଲା ମୋ ଜୀବନର ଗପ। ସବୁ ପରେ ମୋ ଅର୍ମାନଙ୍କୁ ମୀରା ଭଳି ଭକ୍ତି କରିବା ଥିଲା ମୋ ଜୀବନର ଗପ, ମୋ ଭଲ ପାଇବା ବି ଗୋଟେ ଗପର ଗନ୍ତା ଘର। ଇତି ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଛଡ଼ି ଗୋଟେ ଅନୁରୋଧ କରୁଛି, ଆସନ୍ତୁ ଏ ଗପକୁ ଆମେ ଏଇଠି ଶେଷ କରିଦେବା, ଆସନ୍ତୁ ମୋ ହାତର ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ, ଆଉ ସବୁ ଅଧିକାର ମୋଠୁ ଛଡ଼େଇ ନିଅନ୍ତୁ। କେମିତି ଜୀବନ ନେଇ ଜନ୍ମ ନେଇଥିଲେ କେଜାଣି, ମୋ ରାତି ସରିଯାଉଛି ହେଲେ ମୋ ଗପ ସରୁନି। ଏନୁହେ କାହାଣୀ ଗୋଟିଏ ରାତିର, ଅନେକ ରାତିର ଅନେକ କାହାଣୀ, ଆଗରେ ଅନ୍ଧାର ପଛରେ ଅନ୍ଧାର, ଜୀବନ କଲାଗେ ଚୁଇକି ମଶାଣୀ,
सपन देखी माहेला सपन कटी गला सब स्नेह बंधन सपन देखी माहेला सपन कटी गला सब स्नेह बंधन जली जली भिगला जली जली भिगला सब आशा भरोसार दीप सरी गला राति सरी गप सरी गला राति